ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି କୁଛ ଏକ୍ସଟ୍ରା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଚାଇନାର ୱୁହାନ୍ ଲ୍ୟାବ୍ରୁ କିପରି ଭାଇରସ୍ ଲିକ୍ ହୋଇଛି ଏବଂ ଏହା ଆମେରିକା ଗଣମାଧ୍ୟମ ଫକ୍ସ ନ୍ୟୁଜ୍ ଚ୍ୟାନେଲ୍ କହିଛି। ଏହା କେବଳ ୱୁହାନ୍ ସହରରୁ ଲ୍ୟାବ୍ରୁ ଟେଷ୍ଟ ହେଲାବେଳେ ବାହାରିଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚୀନର ୱୁହାନ୍ ସହରରୁ ହିଁ କରୋନା ଭାଇରସ୍ ଲିକ୍ ହୋଇଛି ବୋଲି ଏହାକୁ ଆମେରିକାର ଫକ୍ସ ନ୍ୟୁଜ୍ ଚ୍ୟାନେଲ୍ କହିଛି। ତାଙ୍କ କହିବା ଅନୁଯାୟୀ, ଏହି ଲ୍ୟାବ୍ରେ ଜଣେ କାମ କରୁଥିବା ଇଣ୍ଟର୍ନଙ୍କ ଦ୍ୱାରା ଭାଇରସ୍ ବ୍ୟାପିଛି। ଆମେରିକା ଗଣମାଧ୍ୟମରେ ଖବର ହୋଇଛି ଯେ ୱୁହାନ୍ ଲ୍ୟାବ୍ରୁ ଭାଇରସ୍ ଲିକ୍ ହୋଇଥିବା ନେଇ ଏକ ଫକ୍ସ ନ୍ୟୁଜ୍ ରିପୋର୍ଟର ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ସ୍ୱୀକାର କରିଛନ୍ତି। ଫକ୍ସ ନ୍ୟୁଜ୍ରେ ସ୍ୱତନ୍ତ୍ର କୁହାଯାଇଛି ଯେ ଏହି ଭାଇରସ୍ ଯଦି ଜୈବିକ ଭାଇରସ୍ ନୁହେଁ, ମତଲବ ମଣିଷ ଏହାକୁ ତିଆରି କରିନି, ତାହେଲେ ୱୁହାନ୍ ଲ୍ୟାବ୍ରୁ କ'ଣ ପାଇଁ ରିସର୍ଚ୍ଚ ଚାଲିଥିଲା? ନ୍ୟୁଜ୍ ଚ୍ୟାନେଲରେ ପ୍ରଥମେ କୁହାଯାଇଥିଲା ଯେ ଏହି ଭାଇରସ୍ ବାଦୁଡ଼ିଙ୍କ ଦ୍ୱାରା ମଣିଷ ପାଖକୁ ଆସିଥିଲା, କିନ୍ତୁ ଏହି ଲ୍ୟାବ୍ରେ ଜଣେ କାମ କରୁଥିବା ବ୍ୟକ୍ତିଙ୍କଠାରୁ ହିଁ ମାର୍କେଟକୁ ଆସିଥିଲା, ତାପରେ ସବୁ ଲୋକଙ୍କୁ ବ୍ୟାପି ଯାଇଥିଲା। ଏବଂ ଚୀନର ନ୍ୟୁଜ୍ ଚ୍ୟାନେଲ୍ କହିଥିଲେ କି ୱୁହାନର ଆମିଷ ବଜାରରୁ ବ୍ୟାପିଛି, କିନ୍ତୁ ଫକ୍ସ ନ୍ୟୁଜ୍ କହିଛି ଏହି ବଜାରରେ କେବେ ବି ବାଦୁଡ଼ି ବିକ୍ରି କରାଯାଏ ନାହିଁ। ଯଦି ଏହି ଭାଇରସ୍ ବାଦୁଡ଼ିରୁ ଆସିଛି, ତାହେଲେ ବି ୱୁହାନର ମାଛ ମାର୍କେଟରେ କେମିତି ବ୍ୟାପିଲା? ଚୀନରେ କାମ କରୁଥିବା ବେଳେ ଇଣ୍ଟର୍ନସିପ୍ରେ କାମ କରୁଥିବା ଜଣେ ବ୍ୟକ୍ତି, ଯିଏକି ଲ୍ୟାବ୍ରେ କାମ କରୁଥିଲେ, ତାଙ୍କ ପାଖରୁ ଭାଇରସ୍ ବ୍ୟାପିଛି ବୋଲି ଚୀନ କହିଛି। ଆମେରିକା କହିବା ଅନୁଯାୟୀ, ଚୀନ ଅଧିକ ଶକ୍ତିଶାଳୀ ଦେଖିବା ପାଇଁ ଏବଂ ଭାଇରସକୁ ଚିହ୍ନଟ କରିବା ପାଇଁ ଭାଇରସ ଲଢ଼ିବାରେ ଚୀନ ଅଧିକ ଶକ୍ତିଶାଳୀ ଏବଂ ତାହାଠୁ କ୍ଷମତା ଅଛି ବୋଲି ଚୀନ ଏହି ଭାଇରସ ଉପରେ ଅଧ୍ୟୟନ କରିଥିଲା। ସୁରକ୍ଷା ଅଭାବରୁ ୱୁହାନର ଭୂତାଣୁ ବୈଜ୍ଞାନିକ ଲ୍ୟାବ୍ରୁ ଜଣେ ଇଣ୍ଟର୍ନଙ୍କଠାରୁ ସଂକ୍ରମିତ ହୋଇଥିଲା। ଏହାପରେ ତାଙ୍କ ବୟଫ୍ରେଣ୍ଡକୁ ସଂକ୍ରମିତ କରିଦିଆଯାଇଥିଲା। ଏହାପରେ ସେ ଆମିଷ ବଜାର ବି ଆସିଥିଲେ, ଯାହାଫଳରେ ଆମିଷ ବଜାରରେ ଭାଇରସ୍ ବ୍ୟାପି ଯାଇଥିଲା। ଏହାକୁ ଆମେରିକାର ଫକ୍ସ ନ୍ୟୁଜ୍ ଚ୍ୟାନେଲ୍ ଗ୍ରହଣ କରିଛନ୍ତି। ଏବଂ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଏବଂ ଗୋଟେ ସେୟାର କରନ୍ତୁ।